କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ କହ? କ'ଣ ଖେଳୁଛୁ? କ'ଣ ସେଇଟା? ହଁ, କ'ଣ ଖେଳୁଛୁ ସେଇଟା? ଖେଳିବାଟା ମାଡ଼ ଭାବ ହେଲାଣି କି? ଏମିତି ଦୁଷ୍ଟ କାମ କରୁଛୁ? କ'ଣ କରୁଛୁ ସେଇଟା କହ ତ ମୋତେ? ସେଇଟା ବାହାରିବୁ ନା ମାଡ଼ ଖାଇବୁ? କ'ଣ? ଜଲ୍ଦି ବାହାରେ, ଜଲ୍ଦି। ପିଟିବିନି, ବାହାରେ। କ'ଣ କରୁଥିଲୁ? ଭିତରେ କ'ଣ କରୁଥିଲୁ କହ ତ? ଖଟ ତଳେ କ'ଣ ଖେଳୁଛୁ ସେଇଟା? କ'ଣ କଲୁ କହ ତ ମୋତେ ଟିକେ? ଘର ପୋଛୁଛୁ ସବୁଦିନ? ଦେଖ ଏ ଛୁଆର ଦୁଷ୍ଟ କାମ ଟିକେ ଦେଖ, ଏ ଛୁଆ କେମିତି କରୁଛି। ଡାଡିକୁ ଡାକିବି? ନିଅ ବାଡ଼ି ଧର ଜଲ୍ଦି। ଦେଖନ୍ତୁ ସମସ୍ତେ, ଏ ଦେଖ ଏଇଟା ନେଇକି କେମିତି ଏ ଛୁଆ କେମିତି ଖେଳୁଛି ହାତରେ ଲଗେଇକି। କାହା କାହା ଘରେ ଏମିତି ଛୁଆ ଗୁଡ଼ାକ ଦୁଷ୍ଟ ହୁଅନ୍ତି ଟିକେ ଦେଖନ୍ତୁ। ଦୁଷ୍ଟ ହେଇକି ମାମା ନ ପିଟୁ ଗଲେ କି ଭଲ ଗୀତ ଗାଇକି ନାଚୁଛୁ ନା? ବହୁତ ଚାଲାକି ଆଉ ନାଇଁ କି? ଏପଟେ ନା ଏପଟେ କୁଆଡ଼େ କୁଆଡ଼େ କ'ଣ ହେଲା? କ'ଣ ଧୋଇବୁ? ହାତ କ'ଣ ହେଇଛି କି? କ'ଣ ସେଇଟା ହେଇଛି? ଦେଖ ଦେଖ ଦେଖ, କବାଟ ସେମିତି କରନି। ଆହୁରି ଦେଖ, କାହିଁକି ସେମିତି କରୁଛୁ କହ? କ'ଣ? ଚାଲେ ହାତ ଧୋଇବୁ, ଚାଲେ ଲାଇଟ୍ ଅନ୍ କରିଦେଲି, ଚାଲେ। କ'ଣ ଡାଡିର ଦେଖିଯିବୁ? ମୋବାଇଲ ଆଉ ଡାଡି ଦେବନି। କାହିଁକି ଦେବ କହ ତ? ଆଉ କୁଆଡ଼େ ପଶିଲୁ?